ସ୍ୱାଧୀନତାର 70 ବର୍ଷର ବ୍ୟବଧାନ ପରେ ବି ଗାଁକୁ ଖଣ୍ଡେ ରାସ୍ତା ହୋଇପାରିଲା ନାହିଁ। ଏବେ ବି ସେ ଗାଁର ଲୋକେ ବର୍ଷା 4 ମାସ ଗାମୁଛା ପିନ୍ଧି ନଦୀ ପାର ହୋଇ ଯାତାୟତ କରନ୍ତି। ବନ୍ଧୁ, ଏ ଦୃଶ୍ୟ ଆଉ କେଉଁଠି ନୁହଁ। ଏ ହେଉଛି ଏବେର ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଏରିଆ। ଭୁବନ ମାଟିରେ ଯଦି ଏଭଳି ଗାଁର ଦୃଶ୍ୟ ଦେଖିବାକୁ ମିଳିବ, ତେବେ ବିକାଶର ଧାରା କଥା ଉଠାଇଲେ ସାଧାରଣ ଜନତାଙ୍କ ପାଖରେ ବିଜେଡି ଏକ କଳଙ୍କିତ ସରକାର ପରିଣତ ହୋଇଯିବ। ସତରେ କୋଣା ମନ୍ତ୍ରୀଙ୍କ ଭଳି କିଛି ମନ୍ତ୍ରୀ ବା ନେତା ରହିଲେ ବିଜେଡି ତଥା ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ 17 ବର୍ଷର ବିକାଶର ଦୁର୍ଗକୁ ମାଟିରେ ମିଶାଇ ଦେବେ। ତେବେ ଆସନ୍ତୁ ଦେଖିବା ଏ ଘଟଣାବଳୀ ଉପରେ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ପେଶିଆଲ ରିପୋର୍ଟ। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ଆପଣଙ୍କ ପରିଚୟ ଚିହ୍ନ ଦେବୀ, କ'ଣ ଅଭିଯୋଗ କରିଛନ୍ତି ଆପଣ? ଅଭିଯୋଗ କାହିଁ କ'ଣ, ଏମିତି ଦାଣ୍ଡରେ ମୋ ମୂଲିଆ ହେଇକି ଖଟି ଖଟାକି ଖାଉଛୁ, ଆଉ କରିବୁ କ'ଣ? କ'ଣ ଆପଣ ଚାଷ ନା ବାସ ନା ବିଲ ନା ବାରି ନା କ'ଣ, କିଛି ନାହିଁ। ଯେଉଁ ରାସ୍ତା ପାଇଁ ଯେଉଁ ଅଭିଯୋଗ କରୁଛନ୍ତି ଆପଣ, ଯେଉଁ ବ୍ରିଜ ନାହିଁ, ବ୍ରିଜ ଯୋଗୁଁ ନବୀନ କତିକି ତ 1000 ଥର ସେ ଶଳା କତିକି ଫୋନ୍ କ ନା ଯାଇ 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 ଅଫିସରେ ଜଣେଇ ଜଣେ, ଆଜି ଯାଏଁ କିଛି ଘୋଡ଼ା ଘରମ ତାର କିଛି ନାହିଁ କି କେଉଁଠିକି କିଛି ନାହିଁ। ଆଜି ଇଏ ମୁଁ ଆଉଛି ତ କାଲି ସିଏ ଆଉଛି, ଦେଖିଲା ବେଳକୁ କେହି ନୁହଁ। ଅସୁବିଧା ଆମର ତ ରାସ୍ତା ନାହିଁ, ରାସ୍ତାଘାଟ ନାହିଁ, ପୋଲିଆ ବି ନାହିଁ, କିଛି ନାହିଁ। ଭୁବନ ମୌଜା କରିକି ଆମେ ପାରି ହେଇପାରୁନୁ, 4 ମାସ ଆମର ପୁରା ବନ୍ଦ। ବା ଯାହା ପାଣି କାଦୁ ହୁଡ଼ା ବାଡ଼ିରେ ବୁଲିକି ଯାଉଛୁ, ବାଲିବ ସଉଦା ଟିକେ ଆଣିକି କୁହାଗଲାଣି ଯେ ବ୍ରିଜ୍ ନାହିଁ। ଏ ଗାଁ ଗାଁ ଲୋକ ଯେମିତି ହେଇ ଚଳୁଛନ୍ତି କି ରହୁଛନ୍ତି, ଆଜି ଦେହ ପା ହେଲା ଭଲ ମନ୍ଦ ହେଲା ତାଙ୍କ ପାଇଁ କିଛି କ'ଣ କଲୁ ଶୁଣୁ ନାହିଁ। ଦରକାର ଦେଲୁ ଆଉ ସାର୍, ଦେଖନ୍ତୁ ଯାହା ତ କରୁଛ କରୁଛ, ଖଣ୍ଡିଏ ବ୍ରିଜ୍ ଆମେ କରୁଛ, ଯେଉଁ ଚତୁରାଜି ଯେଉଁ ଖିଲିମିଲିଆ ରାସ୍ତା ଘଟ କିଛି ଆମ ପାଖରେ ବି ସୁବିଧା ନାହିଁ, ତେଣୁ ଆମେ ବହୁତ କଦୁରୀରେ ଚଳୁଛୁ। ସରକାର ଏଇଟା ଯେତେ ଏମ୍ ଏଲ୍ ଏ ଆସୁଛନ୍ତି, ଯେତେ ବି ଆସୁଛନ୍ତି ଭୋଟ ପାଇଁ, ଆମେ ତାଙ୍କୁ ଜଣାଉଛୁ ଯେ ଆପଣ ଭୋଟ ନେଲା ଭୋଟ ନେଉଛନ୍ତି, ହଁ ଏଇଟା କରିବୁ ସେଇଟା କରିବୁ, ଦେଖିଲାକୁ କିଛି ନାହିଁ। ଅଛି ଆପଣଙ୍କର ଆଉ ସବୁ ସମସ୍ୟା ଆଉ କ'ଣ, ରାସ୍ତାଘାଟ ନାହିଁ କି ଜମି ନା ଜମି ବି ନାହିଁ, ଘର ନାହିଁ ଚାଳ ଘର, ଆଉ ଗାଁକୁ ରାସ୍ତା ନାହିଁ, କିଛି ଅସୁବିଧାରେ। ପରିଚୟ ପରିଚୟ ମଦନ ପଲ୍ଲୀ, କ'ଣ ଅଭିଯୋଗ ଅଛି ଆପଣଙ୍କର? ଦେଖନ୍ତୁ ଆମେ ଏଠି ଏଇ ଯେଉଁ ନଈଟାରେ ଆମେ ଯିବା ଆସିବା କରିପାରୁନା, ବହୁତ ଅସୁବିଧା ହେଉଛି, ଆଉ ବର୍ଷା ଦିନେ ତ ପୁରା ଜଳବନ୍ଦୀ ଭିତରେ ଆମେ ରହିଲା ଭଳି ରହୁଛୁ, କୁଆଡ଼େ ମେଡ଼ିକାଲ ବି ଯାଇପାରୁନାହୁଁ, ବି ରାସନ ଜିନିଷ କିମ୍ବା ସଉଦାପତ୍ର ଆଣିବା ପାଇଁ ବି ଯାଇପାରୁନାହୁଁ, ଏଇ ସବୁ ଅସୁବିଧା ହେଉଛି, ଆମେ ଏମିତି ଅସୁବିଧାରେ ସବୁ ଅଛୁ। ଆଚ୍ଛା ଆପଣଙ୍କ ପିଲାମାନେ କେଉଁଠି ସବୁ ପାଠ ପଢ଼ୁଛନ୍ତି? ପାଠ ଆମର ଏଇଠିକି ଆସୁଛନ୍ତି, କିନ୍ତୁ ଖରାଦିନେ ଆସୁଛନ୍ତି, ବର୍ଷା ପାଣି ହେଲେ ଆଉ ପିଲାମାନେ ଆସିପାରୁନାହାନ୍ତି, କାହିଁକିନା ପାଣି ହେଇକି ଯାଉଛି। ଯଦି ଏଇଟା ବ୍ରିଜ୍ ଖଣ୍ଡିଏ ହୁଅନ୍ତା ତାହେଲେ ଆମକୁ ଟିକେ ସୁବିଧା ହୁଅନ୍ତା ଯିବା ଆସିବା ପାଇଁ। ଆହୁରି ସମସ୍ୟା ଅଛି, ଆମର ଗୁଣ୍ଠିକିଆ ପଟା ନାହିଁ, ଆମର ତ ଜମିବାଡ଼ି ନାହିଁ ତ ଆମେ ଗୁଣ୍ଠିକିଆ ପଟା ଖଣ୍ଡେ ପାଇବା ନିହାତି ଦରକାର। ଆମର ବି ଇନ୍ଦିରା ଆବାସ ଘର ଆସୁଛି, କିନ୍ତୁ ପଟା ନଥିବାରୁ ଆମକୁ ଘର ମିଳୁନାହିଁ। ଆଚ୍ଛା ଆଉ କ'ଣ ସମସ୍ୟା ଅଛି ଆପଣ? ଆହୁରି ଅଛି ଆମ ଗାଁରେ ସ୍କୁଲ ଖଣ୍ଡେ ମଧ୍ୟ ନାହିଁ, ଅଙ୍ଗନବାଡ଼ି ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ଥାଇ ମଧ୍ୟ ସ୍କୁଲ ଖଣ୍ଡେ ନାହିଁ ତ ପିଲାମାନେ ଦେଖିପାରିଲେ କିଭଳି ଭାବରେ ଦଧିସିଂହା ଗ୍ରାମରେ ଥିଲା ଚରିତ୍ର ଏବଂ ଚିତ୍ର। ଲୋକମାନେ ଯେଉଁ ବିକାଶ ଧାରା ନେଇକି ଚାଲୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଥିଲା, ଆପଣମାନେ ଦେଖିପାରୁଥିବେ ଏଠୁ ଯେ ଏଇ ଯେଉଁ ପାଣ୍ଡରା ନାଳ ସେମାନଙ୍କୁ ଏଇ ଭୁବନ ବ୍ଲକ ଏବଂ ଗଡ଼ଗହମପୁର ଗ୍ରାମରୁ ବିଚ୍ଛିନ୍ନ କରୁଛି, ଏବଂ ହେପଟେ ରହିଲା ବାଲିବ ପଞ୍ଚାୟତ, ଯାହାକି ପଞ୍ଚାୟତ ଯିବା ପାଇଁ ସେମାନେ ହୁଡ଼ା ବିଲ ହୁଡ଼ାର ସାହାଯ୍ୟ ନେଇଥାନ୍ତି। ଆଜକୁ ଦୀର୍ଘ 200-300 ବର୍ଷ ହେବ ଏଇଠି ଗଢ଼ି ଉଠି ସେମାନଙ୍କର ସବର ଜାତିର ସମ୍ପ୍ରଦାୟ ମାନେ ବସବାସ କରୁଥିଲେ, ଯେଉଁ ଗ୍ରାମ ଥିଲା ଦଧିସିଂହା ଗ୍ରାମ, କିନ୍ତୁ ବିଗତ ବର୍ଷ ବହୁତ ବର୍ଷ ପରେ ମଧ୍ୟ ଆଜି ସେମାନଙ୍କର କୌଣସି ବିକାଶ ଧାରା ପହଞ୍ଚି ପାରୁନି। କାରଣ ତାଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ସମସ୍ୟା ହେଉଛି ଗମନାଗମନର ସୁବିଧା। ସେମାନେ ପ୍ରଶାସନ ସ୍ତରରୁ ନେଇକିନି ରାଜନୈତିକ ସ୍ତର ପର୍ଯ୍ୟନ୍ତ ଅଭିଯୋଗ କରି କରି ନଈ ନଳାନ୍ତ ହୋଇଗଲେଣି, କିନ୍ତୁ ତାଙ୍କର ଅଭିଯୋଗ କୌଣସି ପ୍ରଶାସନ ସ୍ତର ଏବଂ ରାଜନୈତିକ ସ୍ତର ବୁଝୁନାହାନ୍ତି, ଏବଂ ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦିନ ଗଡ଼େଇ ଚାଲିଛନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ପ୍ରକୃତରେ ଏହା କ'ଣ ବିକାଶ? ଏହାକୁ ଆମେ ବିକାଶ ବା କହିବା କାହିଁକି? କ'ଣ ସେମାନଙ୍କର ବିକାଶ ହେଇଛି? ଯଦି ସେମାନଙ୍କର ବିକାଶ ହେଇଥାନ୍ତା ତାହେଲେ ସେମାନେ ଆଜି ଅଭିଯୋଗ କରିନଥାନ୍ତେ। ଅଭିତକ ନ୍ୟୁଜ ଚ୍ୟାନେଲ, ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।